ପୁଲିସ୍ର ଆକ୍ସନ୍ ଦେଖିବେ। କେବେ କୌଣସି ଜିଲ୍ଲା ବା ୟୁନିଟ୍ ପୁଲିସ୍ ଗୋଟେ ବର୍ଷରେ ଦଶ କେଜି ବ୍ରାଉନ୍ ସୁଗାର ଧରିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପୁଲିସ୍ ଦଶ କେଜି ବ୍ରାଉନ୍ ସୁଗାର ଧରିବାରେ ମାନେ ନଅ ମାସରେ ସକ୍ଷମ ହୋଇଛି। ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ 1/1/2020 ଡ୍ରଗ୍ସ ବିରୋଧୀ ଅଭିଯାନ ବହୁତ କଡ଼ାକଡ଼ି ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲା ଏସ୍ଟିଏଫ୍। ଗତ ବର୍ଷ ସାରା ରାଜ୍ୟରେ 34 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଆଉ ସେଇ ଯେଉଁ ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ସେଇଟା 2021ରେ ବି ମଧ୍ୟ କାର୍ଯ୍ୟକାରୀ ହେଲା। ଆପଣ ଯଦି ଦେଖୁଥିବେ ଗଣମାଧ୍ୟମ ହିଁ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ଜବତ। ତେଣୁ ଯେଉଁ କଥାଟି କହିଲେ କାରବାର ବଢ଼ି ପୁଲିସର ପ୍ରୋଆକ୍ଟିଭ ଆକ୍ସନ ବହୁତ ମାତ୍ରାରେ ବଢ଼ିଛି। ଆଉ ଯେଉଁଥିପାଇଁ ଏତେ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ପ୍ରାୟ ବହୁତ ଜିଲ୍ଲାରେ ସିଜ୍ ହେଉଛି, ଆମେ ଅତୀତରେ ବି କହିଛୁ ଏହାର ଯେଉଁ ରୁଟ୍ଟା କଲିକତା ସାଇଡ଼ରୁ ଆସେ। ତେଣୁ ଆପଣ ଯଦି ଦେଖିବେ କଲିକତା ସାଇଡ଼ରୁ ଆସିକି ଏଇଟା ଯେମିତି ସମଗ୍ର ଓଡ଼ିଶାରେ ବ୍ୟାପେ, ବିଶେଷ କରି ଉପକୂଳ ଅଞ୍ଚଳ ଉପକୂଳ ଓଡ଼ିଶାରେ ବ୍ୟାପେ, ତାକୁ ଆଖ୍ୟାଗତ ରଖି ରାଜ୍ୟ ପୁଲିସ ତରଫରୁ ଏକ କଡ଼ାକଡ଼ି ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିପାଇଁ କି ଏତେ ପରିମାଣରେ ବ୍ରାଉନ୍ ସୁଗାର ସିଜ୍ ହୋଇଛି। ମୋ କହିବା କଥା ଆପଣ ଯେଉଁ ପଚାରିଲେ କାରବାର ବଢ଼ିଛି କି, ପ୍ରଶ୍ନ କାରବାର ବଢ଼ିବାର ନୁହେଁ, ପ୍ରଶ୍ନ ହେଲା ସିଜର୍ ବହୁତ ମାତ୍ରାରେ ବଢ଼ିଛି। ଅଧିକାଂଶ